ଆଜି କ'ଣ ଏ କଥା ତ ଘରେ ଘରେ ସମସ୍ତେ ଜାଣିଥିବେ କି ଆଜି ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର। ସେ ବି ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନେ ସଂକ୍ରାନ୍ତିରୁ ମାନୁଛନ୍ତି ସେଇମାନଙ୍କ ପାଇଁ ଏଇ ଗୁରୁବାରଟା ହେଉଛି ଦ୍ୱିତୀୟ ପାଳି। ଆଉ ମାଣବସା ଗୁରୁବାର ମାନେ ଘର ବାହାରେ ଘର ଭିତରେ ଝୁଣ୍ଟି ପକେଇବା ତ ନିହାତି ଦରକାର। ତ ସେଥିପାଇଁ ମୁଁ କାଲି ରାତିରୁ ଏସବୁ ଝୁଣ୍ଟି ପକେଇ ଦେଇଥିଲି। ଯେଉଁ ଥଣ୍ଡା, ପ୍ରଥମ ପାଳି ଏତେ ଥଣ୍ଡା ନଥିଲା ନା, ସେଥିପାଇଁ ମୁଁ ଆରାମସେ ଝୁଣ୍ଟି କରି ପକେଇଥିଲି। ହେଲେ ଏ ପାଳି ଏତେ ଥଣ୍ଡା, ମୋର ହାତ ଆଉ ପାଦ ତଳ ତ ପୁରା ଯେମିତି ବରଫ ହେଇଯାଉଥିଲା। ଆଉ ପୂଜା ସରୁ ସରୁ ମୁଁ କିଛି ବତରା ବୁଟ ଧରି ବସିଗଲି ଖାଇବା ପାଇଁ, କାରଣ ସକାଳୁ ସକାଳୁ ଖାଲି ପେଟ ରହିବା ବି ଭଲ ନୁହେଁ। ଏମିତି ନୁହେଁ କି କିଛି ହେଇନଥିଲା, ପରଟା ସିମେଇ ବି ହେଇସାରିଥିଲା, ହେଲେ ସକାଳେ କ'ଣ ଏତେ ସବୁ ଖାଇବା ପାଇଁ ମନ ହବ? ସେଥିପାଇଁ ଅଳ୍ପ କିଛି ବୁଟ ଖାଇକି ପଳେଇ ଆସିଲି। ଆଉ ବାହାରେ ଆସିକି ଦେଖେ ତ ମୋ ସାନ ଖୁଡ଼ି ଆହୁରି ଝୁଣ୍ଟି କଟେଇବାରେ ଲାଗିଛନ୍ତି। ଆଉ ଆମ ରିଷିକୁ ଦେଖୁନାହାନ୍ତି, ସ୍କୁଲ ନ ଯାଇକି ବାହାରେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଗୁରୁବାର ହବ ମାନେ କହିବେ ମୁଁ ସ୍କୁଲ ଯିବିନି। ଏମିତି ନୁହେଁ କି ସବୁ ଗୁରୁବାର।